ମୈଦାନ ହେବ ହାଇ ଭୋଲଟେଜ୍ ପ୍ରଚାର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମୋଦି, ରାତିରେ ରହିବେ ଭୁବନେଶ୍ୱରରେ। ଆସୁଛନ୍ତି ମୋଦି, 2024 ରଣକ୍ଷେତ୍ର ସରିଛି ସମର ସଜା। ମହାଲଢ଼େଇରେ ବିଜେପିର ପ୍ରଚାର ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ବିଗୁଲ ବଜାଇବାକୁ କାଲି ଓଡ଼ିଶା ଆସୁଛନ୍ତି ମୋଦି। କାଲି ରାତି 9:30 ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ରାତିରେ ଭୁବନେଶ୍ୱରରେ ରାତ୍ରିଯାପନ କରିବେ। 6 ମୋଦିଙ୍କର ଓଡ଼ିଶାରେ ପ୍ରଥମ ନିର୍ବାଚନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ଗସ୍ତ ବେଳେ ମୋଦି ବ୍ରହ୍ମପୁର ଓ ନବରଙ୍ଗପୁରରେ ସାଧାରଣ ସଭାର ଆୟୋଜନ କରିବେ। ସୋମବାର 10:30 ବ୍ରହ୍ମପୁର ଯିବେ ମୋଦି, ସେଠାରେ ସାଧାରଣ ସଭାରେ ଯୋଗ ଦେବେ। ପରେ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ମଧ୍ୟ ଯିବେ, ସେଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ଓଡ଼ିଶାରେ ନିର୍ବାଚନ ବିଗୁଲ ବାଜିବା ପରେ ପ୍ରଥମ ଥର ପାଇଁ ମୋଦି ପ୍ରଚାର ମଇଦାନକୁ କାଲି ଓହ୍ଲାଇବେ। ସେ ତାଙ୍କ ଉଦ୍ବୋଧନରେ କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।